ନାଇଁ ସଫଳତା ବିଫଳତା ମାପକାଠି ପଞ୍ଚାୟତ ନିର୍ବାଚନରେ ଲୋକ ଜନମତ ହେଉଛି ଲୋକମାନେ ହେଉଛନ୍ତି ଆମର ସେମାନେ ହେଉଛନ୍ତି ସର୍ବୋଚ୍ଚ ଯେଉଁମାନେ ଦିଅନ୍ତି ନିଷ୍ପତ୍ତି ମତ ଦିଅନ୍ତି ଏବଂ ସେମାନେ ତାଙ୍କ ନିଷ୍ପତ୍ତି ଦେଇଛନ୍ତି ଏବଂ ପଞ୍ଚାୟତ ପୌରାଞ୍ଚଳ ବ୍ୟାରିଂ ଫ୍ୟୁ ସିଟ୍ସ ଯେଉଁଟା ପୁରା ଟାଉନ୍ ଏରିଆ ଯେମିତି ମହାନଗର ନିଗମର କିଛି ଏରିଆ କେବଳ ସେଠି ଗ୍ରାମାଞ୍ଚଳ ନାହିଁ ସେମିତି ଭେରି ଲିମିଟେଡ଼୍ ଅଛି ଏବଂ ବାକି ସବୁ ବେସିକାଲି ଇଜ୍ ଏ ରୁରାଲ୍ ଆଣ୍ଡ ଅର୍ବାନ୍ ମିକ୍ସ କାରଣ ତା ପେରିଫେରି ଗୁଡ଼ାକ ବିଜେଡ଼ି ଜିତିଛି ଏବଂ ବହୁ ସଫଳତା ପାଇଛି ଜନମତ ଲୋକଙ୍କର ଆମେ ବି ଆଶା କରୁଛୁ ଯେ ସେଇଭଳି ଆଶୀର୍ବାଦ ଜନମତର ସଦିଚ୍ଛା ଶୁଭେଚ୍ଛା ଆଶୀର୍ବାଦ ଏଥର ମଧ୍ୟ ପୌର ନିର୍ବାଚନରେ ବିଜୁ ଜନତା ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳକୁ ପ୍ରତିଫଳିତ ହେବ।